ଫାଷ୍ଟଫୁଡ୍ ଜମାନାର ଗହଳି ଭିତରେ ରାଜଧାନୀ ରାସ୍ତା କଡ଼ରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ମୋ ପିଠା। ଆଜ୍ଞା ହଁ, ଛୋଟିଆ ଠେଲାଗାଡ଼ି ସାମ୍ନାରେ ଏ ଭିଡ଼ ହିଁ ବୟାନ କରୁଛି କେତେ ସ୍ୱତନ୍ତ୍ର ଏ ସ୍ଥାନ। ଏ ହେଉଛି ଭୁବନେଶ୍ୱର ରମାଦେବୀ ୟୁନିଭର୍ସିଟି ସମ୍ମୁଖ ଏକ ଛୋଟିଆ ଫୁଡ୍ ଷ୍ଟଲ୍ ଯାହାର ନାଁ ରହିଛି ମୋ ପିଠା। ପୋଡ଼ପିଠାଠାରୁ ଆରମ୍ଭ କରି କାକରା, ମଣ୍ଡା, ଆରିସା, ଚନ୍ଦ୍ରକାନ୍ତି ପରି ଭଳିକି ଭଳି ସ୍ୱାଦିଷ୍ଟ ଓଡ଼ିଆ ପିଠା ପାଇଁ ଗ୍ରାହକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ପ୍ରଥମେ ତ ମୁଁ ଡେସ୍କ୍ରାଇବ୍ କରିବି ମୋ ପିଠା। ମୋ ପିଠା ମାନେ କ'ଣ, ନିଜର ଆପଣାର ବଣା ଆସୁଛି ଚାଉମିନ ଯେଉଁଟା ନାହିଁ, ଯେଉଁଟା କ'ଣ ସାଣ୍ଡୱିଚ୍ ନାହିଁ, ସେଇଟା ମୋ ପିଠାରେ ଅଛି। ମୋର ଅର୍ଥ ବହୁତ ବୁଝାଉଛି, ମୋର କହିଲେ ଗୋଟେ ଆପଣା ଶବ୍ଦ ଆସୁଛି। ଆହୁରି ଅଧିକ କ'ଣ କହିବି, ମୋର ତ ପିଠା ହଉ ମାଆ ବନେଇବା ପିଠାର ଏଇଠି ଟେଷ୍ଟ ମିଳୁଛି। ତ ଘରକୁ କେତେବେଳେ ଯାଇ ହେଉଛି କେତେବେଳେ ଯାଇ ହେଉନି, ମୋ ପ୍ରଫେସନ୍ ହେଲା ଏଜୁକେସନ୍ ଉପରେ ରିସର୍ଚ୍ଚ କରିବା। ପିଲାଙ୍କ ପାଠ କାହିଁକି ହେଉନି, କ'ଣ ପାଇଁ ହେଉନି, ଜବ୍ କାହିଁକି ନାହିଁ, ତାପରେ ମୁଁ ଆନାଲିସିସ୍ କରୁଛି। ତ ସେଇ ଟାଇମ୍ ଭିତରୁ ଟିକିଏ ଫ୍ରି ଫାୟାର୍ ଆସିଲେ ଏଇଟା ମୋ ପିଠା ଖାଇ ହେବ ନିଜ ସେଇଟା। ତ ମୋ ପଣଟା ମିଳିବା କଷ୍ଟ ପୁରା, ତ ଏଇଠି ମୋର ଜିନିଷଟା ମିଳୁଥିବାରୁ ଭଲ ଲାଗୁଛି। ଆଇଟମ୍ ଆମର ରହୁଛି 14 ପ୍ରକାର, ପ୍ରାୟତଃ ସମଥିଙ୍ଗ 14 ପ୍ରକାର ସମଥିଙ୍ଗ ଆଇଟମ୍ ରହୁଛି ଆମର। ଯେମିତି କହିବେ ଏଇଟା ରହୁଛି କାକେରା, ପୁର କାକେରା, ଏଇଟା ବିରି ମଣ୍ଡା ରହୁଛି, ଗୋଟେ ରହୁଛି ଆମର ନଡ଼ିଆ ମଣ୍ଡା ରହୁଛି, ଆରିସା, ଚାଉଳ କ୍ଷୀରି, ଛେନା ପାଏସ, ନର୍ମାଲ ପୋଡ଼ ପିଠା ରହୁଛି, କ୍ଷୀର ପୋଡ଼ ପିଠା ରହୁଛି, ନମକିନ୍ର ସୁଗାର ଫ୍ରିର ଗୋଟେ ଆଇଟମ୍ ରହୁଛି। ଯେହେତୁ ମାନେ ଡାଇବେଟିସ୍ ସବୁ ଅଛି, ସୁଗାର ଫ୍ରି ପାଇଁ ଦରକାର ଗୋଟେ ଲୋକ, ସୁଗାର ଫ୍ରିର ଗୋଟେ ରହୁଛି, ବିରି ପୋଡ଼ ପିଠା ରହୁଛି, ଆଉ ଗୋଟେ ରହୁଛି ଆମର ଛଣା ମଣ୍ଡା ରହୁଛି, ଚନ୍ଦ୍ରକାନ୍ତି ରହୁଛି, ଆରିସା ରହୁଛି। ଲୋକମାନେ ତ ବହୁତ ଇଏ ଏ ଜିନିଷ ତ ସବୁ ଜିନିଷ ପାଉଛନ୍ତି, ଚାଉମିନ୍ଠୁ ଆରମ୍ଭ କରି ସବୁ ଜିନିଷ ପାଉଛନ୍ତି, କିନ୍ତୁ ପିଠା ଆଇଟମ୍ଟା ପାଉନାହାନ୍ତି। ଆମର ପର୍ବପର୍ବାଣୀରେ ପିଠା ହିଁ ଆମେ ଖାଏ, ତ ଏଇଟା ଆମେ ବର୍ତ୍ତମାନ ଗୋଟେ ଟ୍ରାଡ଼ିସନାଲ୍ ଅନୁଯାୟୀ ଆମେ କଲୁ ଯେ ପିଠା ଆଇଟମ୍ଟା ଆମର ଯାଇକି ସବୁଦିନ ମାନେ ଲୋକମାନେ ଖାଇପାରିବେ। ଆଜ୍ଞା, ଆମର ଜୋମାଟୋ ସ୍ୱିଗି ଅନୁଯାୟୀ ଆମର ଅର୍ଡ଼ର ରହୁଛି। ଆମର ଚନ୍ଦ୍ରକାନ୍ତି ରହୁଛି, କରଞ୍ଜି ରହୁଛି, ଛଣା ମଣ୍ଡା ରହୁଛି, ସିଝା ମଣ୍ଡା ରହୁଛି, ବିରିପୁର ମଣ୍ଡା ରହୁଛି, କ୍ଷୀର ପୋଡ଼ ପିଠା ରହୁଛି, ନର୍ମାଲ ପୋଡ଼ ପିଠା ରହୁଛି, ନମକିନ ପୋଡ଼ ପିଠା ରହୁଛି, ଆପଣଙ୍କୁ ନର୍ମାଲ ଦହି ପୋଡ଼ ପିଠା ରହୁଛି, ରଜ ପୋଡ଼ ପିଠା ରହୁଛି, ଛେନା ପାଇସ୍ ରହୁଛି, ଛେନା କ୍ଷୀରି ରହୁଛି, ଛେନା କ୍ଷୀରି ରହୁଛି, ଚାଉଳ କ୍ଷୀରି ରହୁଛି, ଆରିସା ରହୁଛି, କାକରା ରହୁଛି, ଆହୁରି କିଛି ଆଇଟମ୍ ଆସିନି, ରସାବଳି ଆସିନି, ରସାବଳି ଆସିନି, ଛେନା ମୁଡ଼କି ଆସିନି, ଛେନା ମୁଡ଼କି ଆସିନି, ଛେନା ଗଜା ଆସିନି, ଛେନା ପୋଡ଼ ପ୍ରାଇସ୍ ସାର୍ ଯେମିତି ଆମର କ୍ଷୀର, କ୍ଷୀର ପୋଡ଼ ପିଠା କେଜି ରହୁଛି 300 ଟଙ୍କା, ସେ ଛଣା ମଣ୍ଡା ରହୁଛି ପିସ୍ 10 ଟଙ୍କା, କରଞ୍ଜି ରହୁଛି ପିସ୍ 20 ଟଙ୍କା, ଚନ୍ଦ୍ରକାନ୍ତି ପିସ୍ 10 ଟଙ୍କା ରହୁଛି, ନର୍ମାଲ ପୋଡ଼ କେଜି 300 ରହୁଛି, ପୋଡ଼ ଆଇଟମ୍ରେ ସବୁ ରହୁଛି 300 ଟଙ୍କା ନା କେଜି, ଖାଲି ଆମର ଚକୋଲେଟ୍ ପୋଡ଼ ପିଠାଟା ରହୁଛି ସେଇଟା 400 ଟଙ୍କା, ଆଉ ଛେନା ଛେନା ପ୍ରାଇସ୍ଟା ଯେଉଁ ରହୁଛି ଆମର ସେଇଟା ରହୁଛି 500 ଟଙ୍କା କେଜି ରହୁଛି, 100 ଗ୍ରାମକୁ 50 ଟଙ୍କା ରହୁଛି, ଆଉ ଚାଉଳ କ୍ଷୀରଟା ରହୁଛି ଆପଣଙ୍କୁ 640 ଟଙ୍କା କେଜି, କେଜି 400 ଟଙ୍କା, ଆଉ ଆରିସା ରହୁଛି ପିସ୍ 10 ଟଙ୍କା, ଛଣା ସିଝା ମଣ୍ଡା ରହୁଛି ପିସ୍ 10 ଟଙ୍କା ରହୁଛି, ବିରିପୁର ମଣ୍ଡା ରହୁଛି, ବିରିପୁର ମଣ୍ଡା ରହୁଛି ପିସ୍ 15 ଟଙ୍କା, ଆଉ କାକରା ପିସ୍ ରହୁଛି 15 ଟଙ୍କା। ସେ ସବୁ ହୋମ୍ ମେଡ଼୍ ରହୁଛି, ମାଆମାନେ ସବୁ ଘରେ ତିଆରି କରୁଛନ୍ତି। ଆଜ୍ଞା, ତ ମାଆମାନେ ସବୁ ଘରେ ତିଆରି କରୁଛନ୍ତି, ଆମ ମେନ୍ ଅଫିସ୍ ରହୁଛି ସତ୍ୟନଗର। ଖାଲି ଏତିକି ନୁହେଁ, ଏଇ ପିଠାକୁ ଅନଲାଇନ୍ରେ ଅର୍ଡ଼ର କଲେ ହୋମ୍ ଡେଲିଭରିର ସୁବିଧା ମଧ୍ୟ ରହୁଛି। ଦିନକୁ ଦିନ ଗ୍ରାହକଙ୍କ ପିଠା ପ୍ରତି ଆଦର ବଢ଼ୁଥିବା ବେଳେ ମୋ ପିଠା ରାଜଧାନୀବାସୀଙ୍କୁ ଏକ ଅପୂର୍ବ ସୁଯୋଗ ଆଣିଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବଜ୍ୟୋତି ମିଶ୍ରଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏନ୍ ଓଡ଼ିଆ। ଆଲୋ ପହୁମା, ଆଜିର ଚା'ଟା କ'ଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା? ଇଏ ହଉଛି ନେକ୍ଟର ଟି, ସ୍ୱାଦରେ ବେଷ୍ଟ ଆଉ କ୍ୱାଲିଟିରେ ନମ୍ବର ୱାନ, ଓଡ଼ିଶାର ନମ୍ବର ୱାନ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।